ନୀତି ସଚିବ ଭିକେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ କାନପୁରର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ପ୍ରକଳ୍ପର ମନ୍ଥର କାମକୁ ନେଇ କଲେ ସମୀକ୍ଷା। ଛାତ୍ରୀମାନଙ୍କ ସାଙ୍ଗରେ ମିଶି ଖେଳିବା ସହ ମଧ୍ୟାହ୍ନ ଭୋଜନ କରିଥିଲେ 5D ସଚିବ। କେବଳ ଖରା ଛୁଟିରେ ପଢା ଯିବନି ରିଭାଇଜ୍ କୋର୍ସ, ଗଣଶିକ୍ଷା ମନ୍ତ୍ରୀ କହିଲେ ପୁରା ଶିକ୍ଷା ବର୍ଷରେ ପିଲା ପଢ଼ିବେ ପୂର୍ଣ୍ଣ ପାଠ। ରାଜ୍ୟରେ 24 ଘଣ୍ଟାରେ 11 ଆକ୍ରାନ୍ତ ଚିହ୍ନଟ, ରାଜ୍ୟର ସ୍ଥିତି ଭଲ ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ନ ବଢ଼ିବା ଉପରେ ଦିଆଯାଉଛି ଗୁରୁତ୍ୱ। ଶିକାରୀଙ୍କ ଗୁଳିରେ ବନ କର୍ମଚାରୀ ଗୁରୁତର, ଗୁଳିମାଡ଼ କରି 5 ଜଣ ଶିକାରୀ ଫେରାର, ଧରିବାକୁ ଉଦ୍ୟମ ଜାରି। ଶିମିଳିପାଳ ଅଭୟାରଣ୍ୟ ଡୁକୁର ରେଞ୍ଜରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଇପିଏଲ୍ ମହାସମର, ଆଜି ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ, ଗତକାଲି ମୁମ୍ବାଇକୁ ହରାଇଲା ଚେନ୍ନାଇ।